ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ କନ୍ଧମାଳ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ଅଟନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଜବାହର ନବୋଦୟ ବିଦ୍ୟାଳୟ କନ୍ଧମାଳରେ, ଦୁଇଟି ପଦବୀ ରହିଛି। ଗୋଟିଏ ହେଉଛି PGT ଇକୋନୋମିକ୍ସ ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଇକୋନୋମିକ୍ସ, ଅନ୍ୟଟି ହେଉଛି TGT ହିନ୍ଦୀ ଅର୍ଥାତ୍ ଟ୍ରେନ୍ ଗ୍ରାଜୁଏଟ୍ ଟିଚର ହିନ୍ଦୀ। PGT ଇକୋନୋମିକ୍ସରେ ସାଲାରୀ ରହିବ 27,500 ଟଙ୍କା, TGT ହିନ୍ଦୀରେ ସାଲାରୀ ରହିବ 26,250 ଟଙ୍କା। PGT ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି। ଆପଣ ନିଜ ପୋଷ୍ଟ ଗ୍ରାଜୁଏସନ୍ ଇକୋନୋମିକ୍ସରେ 50% ମାର୍କ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଇକୋନୋମିକ୍ସ ସବଜେକ୍ଟରେ ମଧ୍ୟ 50% ମାର୍କ ରଖିଥିବା ଦରକାର। ସେହିଭଳି TGT ହିନ୍ଦୀରେ ଆପଣ ନିଜ ଗ୍ରାଜୁଏସନ୍ 50% ମାର୍କ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ନିଜ ଗ୍ରାଜୁଏସନ୍ରେ ହିନ୍ଦୀ ଇଲେକ୍ଟ୍ରିକ୍ ସବଜେକ୍ଟ ପଢ଼ିବା ସହିତ ହିନ୍ଦୀରେ ମଧ୍ୟ 50% ମାର୍କ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏଥିପାଇଁ ଆବେଦନ କରିବା ପାଇଁ ଆପଣ ନିଜର CV ଏବଂ ବାୟୋଡାଟା ଆପଣଙ୍କୁ ପଠାଇବାକୁ ପଡ଼ିବ ବାଇ ପୋଷ୍ଟ ଆକାରରେ। ଆଡ୍ରେସ୍ଟି ହେଉଛି 2 ଜବାହର ନବୋଦୟ ବିଦ୍ୟାଳୟ, ତୁଡ଼ିବାଜୁ, ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳ, ଓଡ଼ିଶା। ପିନ୍କୋଡ଼୍ଟି ହେଉଛି 7620002। ଏହି ଆଡ୍ରେସ୍ରେ ଆପଣଙ୍କର CV ଏବଂ ବାୟୋଡାଟା 3 October 2018 ପହଞ୍ଚିବା ଦରକାର, କାରଣ ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ରହିଛି 4 October 2018 ଦିନ 10:30 ସମୟରେ। ଏ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ PDF ଲିଙ୍କ୍ ରହିଛି। ତା ସହିତ ଏଠି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି ଏବଂ ମେଲ୍ ଆଇଡ଼ି ମଧ୍ୟ ରହିଛି, ଯେଉଁଠି କଣ୍ଟାକ୍ଟ କରି ମଧ୍ୟ ଆପଣ ଏ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ, ଯଦି ଆପଣ ଟ୍ୱିଟର ଅଛନ୍ତି ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।